ଆଜି ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି ଯାହାକି ଆମ ଜୀବନ ପାଇଁ ନିହାତି ଦରକାରୀ ଏବଂ ସମସ୍ତଙ୍କ ଜୀବନରେ ଇଏ ଥରେ ଥରେ ଆସେ, ସିଏ ହେଉଛି ମେଟ୍ରିକ୍ ଏକ୍ଜାମ୍। ଏବଂ ମେଟ୍ରିକ୍ ଏକ୍ଜାମ୍କୁ ଦେବା ପାଇଁ ଆମର ମେଟ୍ରିକ୍ ସିଲାବସ୍ ନିହାତି ରୂପରେ ଦରକାର, ଏବଂ ମେଟ୍ରିକ୍ ସିଲାବସ୍ ପ୍ରତ୍ୟେକ ବର୍ଷ କେତେ ହେବ ସେଟା ବି ଆମର ନିହାତି ଦରକାର। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଏ ଭିଡ଼ିଓର ମୁଖ୍ୟ କନସେପ୍ଟ ହେଲା ଯେ ଆପଣଙ୍କର 2022-23 ସେକ୍ସନ୍ରେ ମେଟ୍ରିକ୍ ଯେଉଁ ରହିଛି ଆପଣଙ୍କର ଆମର HSC ଏକ୍ଜାମ୍ ଯେଉଁ ହେବ ତାର ସିଲାବସ୍ଟା କେତେ ଅଛି କ'ଣ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି, ଏବଂ ଏହାର PDF ଫାଇଲ୍ ମଧ୍ୟ ଆପଣ କିପରି ପାଇବେ ତା ଭିଡ଼ିଓ ଶେଷରେ ନିଶ୍ଚିତ ରୂପରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବିକାଶ କୁମାର ସମସ୍ତଙ୍କୁ ନମସ୍କାର କରି ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ, ଏବଂ ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଇଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେଇ ପାଇପାରିବେ। ଦଶମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଶିକ୍ଷୟତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀଙ୍କ ପାଇଁ ଏହା ନିହାତି ଇମ୍ପୋର୍ଟାଣ୍ଟ। ତେଣୁ କ୍ଲାସ୍ 10ର ଯେଉଁମାନେ ବି ଅଛନ୍ତି, ପିଲା ବା ଅଭିଭାବକ ବା ଗାର୍ଡିଆନ୍ ହୁଅନ୍ତୁ ବା ଆପଣଙ୍କର ଟିଚର୍ ହୁଅନ୍ତୁ, ପ୍ରତ୍ୟେକ ସମସ୍ତେ ଜିନିଷଟି ଜାଣିବା ଦରକାର। ସେଇଟା ହେଉଛି ସିଲାବସ୍, କେତେ ପାଠ ପଢ଼ାଯିବ, କେ ସମୟରେ କେତେ ପାଠ ପଢ଼ାଯିବ, କ'ଣ କରାଯିବ, ପରୀକ୍ଷା କିପରି ହେବ, କିଏ କିଏ ପରୀକ୍ଷା କେଉଁ କେଉଁ ଟାଇମ୍ରେ ହେବେ, ଏ ଜିନିଷ ନିହାତି ରୂପରେ ଜାଣିବା ଦରକାର। ତ ଏହାର PDF ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଆଗରେ ଓପନ୍ ହୋଇଯାଇଛି, ତ ମୁଁ ଗୋଟେ ସାହିତ୍ୟ ସିନ୍ଧୁରେ କହିଦେଉଛି ଏବଂ ଅନ୍ୟଗୁଡ଼ାକ ଆପଣ ଏଠୁ ଡାଉନଲୋଡ଼୍ କରିବେ। କିପରି କରିବେ ମୁଁ ତା ଭିଡ଼ିଓ ଶେଷରେ କହିବି। ଦେଖନ୍ତୁ, ସାହିତ୍ୟ ସିନ୍ଧୁ ବ୍ୟାକରଣ, ମାଧ୍ୟମିକ ବ୍ୟାକରଣ ଦୁଇଟା ଅଛି ଆପଣଙ୍କର, ଏଇଟା ହେଉଛି ଓଡ଼ିଆରେ ଦଶମ ହେଲା ଯେ ବର୍ତ୍ତମାନ ଯେଉଁ ପଢ଼ାଯିବ ଆପଣଙ୍କର ଏଠି ଦିଆହେଇଛି ଫର୍ମାଟିଭ୍ ଆସେସମେଣ୍ଟ ଟୋଟାଲ୍ ମାର୍କ 20ର ହେବ, ସମେଟିଭ୍ ଆସେସମେଣ୍ଟ ଅଛି ଟୋଟାଲ୍ ମାର୍କ 80ର ହେବ, ଏବଂ ଏଇ ଯେଉଁ କଣ୍ଟେଣ୍ଟ ପଢ଼ାଯିବ ଯେ ପ୍ରଥମେ ଆପଣଙ୍କର କଣ୍ଟେଣ୍ଟ ପଢ଼ାଯିବ ଯେଉଁ ସିଲାବସ୍ ଆସିଛି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହାସନ ରଡ଼ି, ତା'ପରେ ଗଦ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସାହିତ୍ୟକୃତି ଜନ୍ମଭୂମି, କାଠ ଗଳ୍ପରେ କାଠ, ତା ବ୍ୟାକରଣ ବାକ୍ୟ ବିଚାର ରଚନା, ଏଇ ଏତିକିରୁ FA1 ହେବ, ଟୁ ବି କମ୍ପ୍ଲିଟେଡ୍ ଡ୍ୟୁରିଂ ଲାଷ୍ଟ ୱିକ୍ ଅଫ୍ ଜୁଲାଇ। ଏ ଜିନିଷ ଜୁଲାଇ 2022 କମ୍ପ୍ଲିଟ୍ ହେବା ଦରକାର ବୋଲି ସେ କହିଛି, ଏବଂ ଜୁଲାଇ 22 ଏବଂ FA1 ହୋଇଯିବ। ଠିକ୍ ସେ କହ FA2 ଯେଉଁ ହେବ, ଯେ ଫର୍ମାଟିଭ୍ ଆସେସମେଣ୍ଟ 2, ଯେଉଁଟାକି FA2ର ଫୁଲ୍ ଫର୍ମ ହେଲା ଫର୍ମାଟିଭ୍ ଆସେସମେଣ୍ଟ 2 ଯେଉଁ ହେବ, ଏଠି ବି ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାୟନ୍ତ ଦୃଶ୍ୟ, ତା'ପରେ ଗଦ୍ୟରେ ଅଛି ସଭ୍ୟତା ବିଜ୍ଞାନ, ତା'ପରେ ଗଳ୍ପରେ ଅଛି କାଳର କପତ ତଳେ, ଏକାଙ୍ଗିକାର ଅଛି ଫଲ୍ଗୁ, ବ୍ୟାକରଣରେ ଅଛି ନୋତବିଧି, ସ୍ୱତବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ଏଗୁଡ଼ା ବି ଆପଣଙ୍କର ହୋଇଯିବ ସବୁ କେତେବେଳେ ନା ଏଗୁଡ଼ା ବି FA2 କମ୍ପ୍ଲିଟ୍ ହେବ। ଏଗୁଡ଼ା ହେଉଛି October 1 FA2 ହେବ, ତେଣୁ FA2ଟା ଯେଉଁ October 1 ହେବ, ତେଣୁ ଆକୁ ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରିବେ ଫାର୍ଷ୍ଟ ୱିକ୍ ସେଟା। ତାପରେ ଆସିଲା ହେଉଛି ଟର୍ମ ଆଣ୍ଡ ଆସେସମେଣ୍ଟ 3 ଯେଉଁ ଆସିଲା FA3। FA3ଟା ଆପଣଙ୍କର କେବେ ହେବ ନା ମଙ୍ଗଳେ ଉଇଁଲା ଉଷା ଜାଗ ବନ୍ଧନ ହରା, ସିଏ ହେଉଛି ହେବ ଡିସେମ୍ବର ହେଉଛି 3rd week ହେବ, ତେଣୁ ତା ଆଗରୁ ଏଗୁଡ଼ା ସବୁ ସରିବ। ମାତୃ ଜାଗ ବନ୍ଧନ ହରା, ଗଦ୍ୟରେ ସରିବ ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ରଲୁ ବିବେକାନନ୍ଦ, ଏକାଙ୍ଗିକାରେ କୋଣାର୍କ, ବ୍ୟାକରଣରେ ଛନ୍ଦ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ରଚନା, ଏଗୁଡ଼ା ସରିବ। ଏବଂ ତାପରେ FA4 ଯେଉଁ ସରିବ ସିଏ ହେଉଛି ଫେବୃଆରୀରେ ସରିବ, 2nd week ସରିବ, ସର୍ବଂଶହା ମାଟି, ଏବଂ ଗଦ୍ୟରେ ରହିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ବେଲ ଅସ୍ୱସ୍ଥ ବଟବୃକ୍ଷ, ବ୍ୟାକରଣରେ ଟିପ୍ପଣୀ ଚିଠା ପ୍ରସ୍ତୁତି, ପତ୍ର ଲିଖନ ଦରଖାସ୍ତ, ଏଗୁଡ଼ା ରହିବ। ଏବଂ ଏଇଠି ଯେଉଁ ରହିଲା ସମେଟିଭ୍ ଆସେସମେଣ୍ଟ 1, ଟର୍ମ 1 ଆଣ୍ଡ ଏକ୍ଜାମ୍ ଟୁ ବି କଣ୍ଟିନ୍ୟୁ ଡ୍ୟୁରିଂ ଦି ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର 2022 ହେବ ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ 2 ହେବ, ଯେଉଁଟାକି ବାର୍ଷିକ ପରୀକ୍ଷା, ଆପଣ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମ୍ ହେବ, ଏଇଟା ହେଉଛି ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ହେବ। ତେଣୁ ଆପଣ ଫେବୃଆରୀ ପାଇଁ ରେଡ଼ି ହୋଇଥାନ୍ତୁ, ଫେବୃଆରୀରେ କୋର୍ସ କମ୍ପ୍ଲିଟ୍ ହୋଇଯିବ, ଫେବୃଆରୀରେ ଆପଣ ହେବ। ଏବଂ ଏଇଗୁଡ଼ାକ ଥିଲା ହେଉଛି ଆପଣଙ୍କର ସବୁ ହୋଇଛି, ଏଗୁଡ଼ା ସବୁ ଇଂଲିଶ ପାଇଁ ରହିଛି, ଓଡ଼ିଆ ପାଇଁ ରହିଛି, ସଂସ୍କୃତ ପାଇଁ ରହିଛି, ସବୁ ପାଇଁ ରହିଛି। ଆପଣଙ୍କୁ ମୁଁ ଏଇଟା ଦେଇଦେବି, ଆପଣ ଏଇଟା ଡାଉନଲୋଡ଼୍ କରିନେବେ ପୁରା ଇନ୍ ଡିଟେଲ। ଏଗୁଡ଼ା ସବୁ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ସବୁ ପାଇଁ ରହିଛି। ମୁଁ ସବୁର ଆସେସମେଣ୍ଟ କେଉଁ ଟାଇମ୍ରେ ହେବ, ସେ ଗୋଟେ ଟାଇମ୍ରେ ହେବ ଆସେସମେଣ୍ଟ ଗୁଡ଼ାକ ସବୁ ଗୋଟେ ଟାଇମ୍। ତେଣୁ ଆସେସମେଣ୍ଟ ମୁଁ ଆପଣଙ୍କୁ କହିଥିଲି ଯେ FA1ଟା ହେବ July 2022, ଯେଉଁଟାକି ଲାଷ୍ଟ ୱିକ୍ରେ, FA2ଟା ହେବ October 2022 ଫାର୍ଷ୍ଟ ୱିକ୍ରେ, FA3ଟା ହେବ ହେଉଛି 3rd week ଅଫ୍ ଡିସେମ୍ବରରେ ହେବ, ଏବଂ FA4ଟା ହେଉଛି ହେବ ଆମର ଯେ ଫେବୃଆରୀ ହେଉଛି 2nd week, ଏବଂ SA1ଟା ହେବ October last week, ଏବଂ SA2ଟା ହେବ February
लास्ट विक् तो यहाँ जान लें पूरा पीडीएफटा आप कौट पाइबे मुझे से विषय में आपको कहूँ तो पीडीएफटा आप संपूर्ण रूपए पाइ मोर डिस्क्रिप्शन बॉक्स को जी बॉक्स रे लिखाई लिंक दिखाई से लिंक उपर आप क्लिक करेंगे मुझे अलाउ कर देती आप जो लिंक उपर क्लिक करेंगे तो सीधा सदक आप गूगल ड्राइव रे सेव हो गूगल ड्राइव रु आपको फाइल डाउनलोड करके अपने पीडीएफ टी देखिपर मो निज काम लगे पारे तो शिक्षक बंधु आशा करीडियोटी को आपको निश्चय भल लगी तो भिडियोटी को निश्चित रूप से आपंकर दरकार आसो भिडियोटी को प्रथम शेष जाए सब भिड मोर देखु कि नलेज पातु और कमेंट निश्चय रूप से करूँ आउ कौन चेंजिंग करीडियो आउ कौन आपर दरकार सब्जेक्ट रिलेटेड कौन टॉपिक को विषय में आप भिड आशा करते विषय निश्चित रूप से मत कमेंट बॉक्स में लिखिकी दिंतु मुझे वीडियो प्रस्तुत निश्चित रूप से करी तो आज ये रोचे नमस्कार।